ହାଇ ଫ୍ରେଣ୍ଡସ୍ ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି ତ ଫ୍ରେଣ୍ଡସ୍ ଚାଲନ୍ତୁ କିଛି ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଉପରେ ନଜର ପକାଇବା ଶିକ୍ଷା ଏକ ସେବା ନୁହେଁ ଖାଉଟି କମିଶନ୍ ଉପଭୋକ୍ତା ଆଇନ ପରିସରରେ ଆସିବନି ଶିକ୍ଷା ତ ଦେଖନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ ହେଉ ଅବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ কিংবা রেভেনসা জুনি কলেজ এম শিক্ষাদান সেবা পর্যায়ে ভুক্ত নুতি জেলা খাউটি ফরম এভই মামলার কাহি কু দশী সাব্যস্ত করে পার না বলে রাজ্য উপভোক্তা বিবাদ সমাধান কমিশন এই রায় দিয়েছি তো কন হয়েছে ঘটনাটি ডিটেলস এই আর্টিকল রু দেখুন না দেখুন রেভেনসা জুনিয়র কলেজের জনে যুক্ত দুই ପଢ଼ୁଥିବା ଜଣେ ଛାତ୍ର ଯାହାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ଦାସ ପରୀକ୍ଷା ଫଳ ପ୍ରକାଶକୁ ନେଇ ବିବାଦ ଦେଖା ଦେଇଥିଲା ଯେଉଁଥିରେ ପରୀକ୍ଷା ଫଳ ପ୍ରକାଶ ପାଇନଥିଲା ଏହାକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହାଇକୋର୍ଟ ଫର୍ଥ ଅପସନାଲ ଥିବା ଏଜୁକେସନ୍ ବିଷୟକୁ ଛାଡ଼ି ଅନ୍ୟ ସମସ୍ତ ବିଷୟର ଫଳ ପ୍ରକାଶ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଫଳ ପ୍ରକାଶ ନ ପାଇବାରୁ ଜଣେ ଉପଭୋକ୍ତା ଭାବେ ଜିଲ୍ଲା ଖାଉଟି ଫରମରେ ଏକ ମାମଲା ରୁଜୁ କରିଥିଲେ ଫଳ ପ୍ରକାଶ ପାଇବାରେ ବିଳମ୍ବ କାରଣରୁ ତାଙ୍କ କ୍ୟାରିୟର ନଷ୍ଟ ହୋଇଯାଇଥିବା ଅଭିଯୋଗ କରି ଏଥିପାଇଁ କ୍ଷତିପୂରଣ ଦାବି କରିଥିଲେ ଜିଲ୍ଲା ଖାଉଟି ଫରମ୍ ସିଏଚଏସ୍ସିକୁ ଦାୟୀ କରି ରବୀନ୍ଦ୍ର କୁମାର ଦାସଙ୍କୁ ଏକ ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏହି ଆଦେଶ ବିରୋଧରେ ସିଏଚ୍ସି ରାଜ୍ୟ ଖାଉଟି କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଏଥିରେ ସିଏଚ୍ସି ପକ୍ଷରୁ ଆଇନଜୀବୀ ଶଶିଭୂଷଣ ଜେନା ଯୁକ୍ତିରେ ଦର୍ଶାଇଥିଲେ ଯେ ରବୀନ୍ଦ୍ର କୁମାର ଦାସଙ୍କ ଆବେଦନ ଖାଉଟି ଫର୍ମ ଭିତରେ ଆସୁନାହିଁ ତେଣୁ ଏହି ମାମଲା ଗ୍ରହଣୀୟ ନୁହେଁ କମିଶନ୍ ମାମଲାର ଶୁଣାଣି କରି ଶିକ୍ଷା ଏକ ସେବା ନୁହେଁ ବୋଲି ମତ ଦେଇଛନ୍ତି ସିଏଚ୍ଏସ୍ସି ଏବଂ ରେଭେନ୍ସା ଜୁନିୟର କଲେଜ ଯଦିଓ ଶିକ୍ଷା ପାଇଁ କିଛି ଅର୍ଥ ନେଉଛନ୍ତି କିନ୍ତୁ ସେମାନେ ସର୍ଭିସ୍ ପ୍ରୋଭାଇଡର ଭାବେ କୌଣସି ସେବା ପ୍ରଦାନ କରୁନାହାନ୍ତି ତେଣୁ ଏହା ଉପଭୋକ୍ତାଙ୍କ ଆଇନ ପରିସର ଭିତରେ ଆସୁନଥିବାରୁ ଏହି ଅଭିଯୋଗ ଗ୍ରହଣୀୟ ନୁହେଁ ଏହି ଅଭିଯୋଗ ଗ୍ରହଣୀୟ ହେଉନଥିବାରୁ ଜରିମାନା ମଧ୍ୟ ଗ୍ରହଣୀୟ ନୁହେଁ ଯଦି ବି ହାଇକୋର୍ଟଙ୍କ ନିର୍ଦ୍ଦେଶେ ରବୀନ୍ଦ୍ରଙ୍କ ଫଳ ପ୍ରକାଶ ପାଇନ ନଥିବା ପାଇ ନଥିଲା ତାହେଲେ ସେ ଏହା ବିରୁଦ୍ଧରେ ହାଇକୋର୍ଟରେ ଅଦାଲତ ଅବମାନନା କରିପାରିଥାନ୍ତେ ତେଣୁ ସେ ତାହା ନକରି ଜିଲ୍ଲା ଖାଉଟି ଫରମରେ ଦ୍ୱାରସ୍ଥ ହୋଇଥିଲେ ଯାହା ଗ୍ରହଣୀୟ ହୋଇନଥିବାରୁ କମିଶନ୍ ଜିଲ୍ଲା ଖାଉଟି ଫୋରମଙ୍କ ଆଦେଶକୁ ଆଦେଶକୁ ରଦ୍ଦ କରିଦେଇଛି ତେଣୁ ଏଥିରୁ ଆପଣମାନେ ଜାଣିପାରିଲେ ଶିକ୍ଷା ଏକ ସେବା ନୁହେଁ ତେଣୁ ଖାଉଟି କମିଶନରେ ଯଦି ଆପଣ କେସ୍ କରୁଛନ୍ତି ତେବେ କିଛି ଫାଇଦା ହେବ ନାହିଁ ତ ତା ବଦଳରେ ଯଦି ହାଇକୋର୍ଟରେ ରବୀନ୍ଦ୍ର କୁମାର ଦାସ କରିଥାନ୍ତେ ତେବେ ସେ ତା'ର ক্ষতিপূরণ পাইপারি থে তাপরে নেক্সট নিউজটি দেখুন যেই নিট পরীক্ষার্থীপর মগণা ব্যবস্থা এই করোনা মহামারীপ্রাই আন বিপাত আসারিখর রাজ্য সাতটি স্থানের যুগ্ম প্রবেশিকা পরীক্ষা জই আরভ হওয়া যাও পিস দৃষ্টি রাখি ଛାତ୍ରଛାତ୍ରୀଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ପରିବହନ ଓ ରହିବା ପାଇଁ ସରକାର ବନ୍ଦୋବସ୍ତ କରିବେ ଆଜି ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଚାହିଁଲେ ମିଳିବ ପରିବହନ ଓ ରହିବା ବ୍ୟବସ୍ଥା ପ୍ରତି ଜିଲ୍ଲାର ସରକାରୀ ଆଇ ଟିଆଇ ନଡ଼ାଲ ସେଣ୍ଟର ରହିବା ପାଇଁ ସମସ୍ତ ପ୍ରତି ଜିଲ୍ଲାର ସମସ୍ତ ଆଇ ଟି ଆଇକୁ ନଡ଼ାଲ ନଡ଼ାଲ୍ ସେଣ୍ଟର କରାଯାଇଛି ତ ଏକତିରିଶ ତାରିଖ ସୁଦ୍ଧା ପରୀକ୍ଷାର୍ଥୀ ଦେବେ ବିବରଣୀ ସେଥିପାଇଁ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର ନୋଡାଲ ସେଣ୍ଟରମାନଙ୍କର ନୋଡ଼ାଲ୍ ଅଫିସରମାନଙ୍କର ମୋବାଇଲ୍ ନମ୍ବର ମଧ୍ୟ ଦିଆଯାଇଛି ସେ ମୋବାଇଲ୍ ନମ୍ବରରେ ସିଧା କଣ୍ଟାକ୍ଟ କରିପାରିବେ ଅନୁଗୁଳ ବାଲେଶ୍ୱର ବଲାଙ୍ଗୀର ତ ସମସ୍ତ ଡିଷ୍ଟ୍ରିକ୍ଟର ନୋଡାଲ୍ ଅଫିସରମାନଙ୍କର କଣ୍ଟାକ୍ଟ ନମ୍ବର ଦିଆଯାଇଛି ଏକତିରିଶ ତାରିଖ ସୁଦ୍ଧା କଣ୍ଟାକ୍ଟ କରି ନିଅନ୍ତୁ ଆଡ଼ମିଟ୍ କାର୍ଡ଼ ଦେଖାଇ ଯାଇ पारे तेक्स न्युजटी ने बिना परीक्षा डिग्री मियो नै सुप्रिमकोर्ट राय युजिसि र निर्देश पालन समस्त डिग्री पाठ्यक्रम र शेष वर्ष परीक्षा सेप्टेम्बर तिरि तारिख सुधा शेष गरेको विश्वविद्यालय अनुदान आयोग युजिसि निष्पत्तिको सुप्रिमकोर्ट समर्थन परीक्षा गरिपक्षा सुनिश्चित तापरे जुक्त दुई कला परीक्षाफल रे विलंब जेगु बहु मेधावी छात्र छ दिल्ली विश्वविद्यालय रु विश्वविद्यालयहरू पढबारु हेबे बोली अभिभावक माने दाबी करछंती तो दिल्ली विश्वविद्यालय रु जो आप स्नातक जुक्त दिन जुक्त तीन पढबारु वञ्चित हेबे राज्य रो सत्ताधिक छात्र जुक्त दुई कड़ा कला धन्दामामूलक परीक्षाफल प्रकाशले विलम्ब आशंका सृष्टि हुन्छ दिल्ली ବିଶ୍ୱବିଦ୍ୟାଳୟରେ ସ୍ନାତକ ପାଠ୍ୟକ୍ରମ ଲାଗି ଆବେଦନ କରିବାର ଶେଷ ତାରିଖ ହେଉଛି ଅଗଷ୍ଟ ଏକତିରିଶ ତାରିଖ ରଖାଯାଇଛି ଏହି ସମୟ ଭିତରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷାର ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇପାରୁନଥିବାରୁ ଛାତ୍ରଛାତ୍ରୀମାନେ ଆବେଦନ କରିବାରୁ ବଞ୍ଚିତ ହେବେ ତ ପ୍ରତିବର୍ଷ ଓଡ଼ିଶାରୁ ଦୁଇଶହରୁ ଅଧିକ ଛାତ୍ରଛାତ୍ରୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ଶିକ୍ଷା ଲାଭ କରିବାରୁ ଆବେଦନ କରିଥାନ୍ତି ସେମାନଙ୍କ ମଧ୍ୟରୁ ଶତାଧିକ ଛାତ୍ରଛାତ୍ରୀ ନାମ ଲେଖାଇ ଉଚ୍ଚଶିକ୍ଷା ଲାଭ କରିଥାନ୍ତି ତେବେ ଏଥର କରୋନା ପାଇଁ ସବୁକିଛି ବିଳମ୍ବ ହୋଇଛି ଶିକ୍ଷାବର୍ଷ ବିଳମ୍ବ ହୋଇଥିଲେ ମଧ୍ୟ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସମେତ ଦେଶର କେତେକ ଶିକ୍ଷାନୁଷ୍ଠାନ ଇତିମଧ୍ୟରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ଆରମ୍ଭ କରିଦେଇଛି ଆବେଦନ ସରିବା ସହ ପ୍ରବେଶିକା ବି ପ୍ରବେଶିକା ପରୀକ୍ଷା ବି କରାଯାଉଛି ଏହି କ୍ରମରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ୟୁଜି ପିଜି ଡିପ୍ଲୋମା ଆଦି ପାଠ୍ୟକ୍ରମରେ ନାମଲେଖା ପାଇଁ ଅଗଷ୍ଟ ଏକତିରିଶ ଆବେଦନର ଶେଷ ତାରିଖ ରଖାଯାଇଛି ଏହା ସହ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ କିନ୍ତୁ ଏବେ ସୁଦ୍ଧା ଯୁକ୍ତ ଦୁଇ କଳା ବିଭାଗ ପରୀକ୍ଷା ଫଳ ବାହାରି ନଥିବାରୁ ପିଲାମାନେ ଆବେଦନ କରିବାରୁ ବଞ୍ଚିତ ହେଉଛନ୍ତି ଅଗଷ୍ଟ ଶେଷ ସପ୍ତାହରେ ବାହାରିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ମଧ୍ୟ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବାର ଆଳ ତାହା ଆଳରେ ତାହାକୁ ସେପ୍ଟେମ୍ବର ମାସରେ ବାହାର କରିବାକୁ ଯୋଜନା କରାଯାଇଛି ଏହାଦ୍ୱାରା ମେଧାବୀ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି ଏ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବାକୁ ଅଭିଭାବକମାନଙ୍କର ଦାବି ହୋଇଛି ସେହିଭଳି ଏକକ ପିଜି ପ୍ରବେଶିକା ପରୀକ୍ଷା ଘୁଞ୍ଚିଲା ସେପ୍ଟେମ୍ବର ଦଶ ଯାଇ ଆବେଦନ କରିହେବ ଅକ୍ଟୋବର ଦଶରୁ ଉଣେଇଶ ପର୍ଯ୍ୟନ୍ତ ପରୀକ୍ଷା ନଭେମ୍ବର ସାତରେ ମେରିଟ୍ ଲିଷ୍ଟ ଡିସେମ୍ବର ତିନିରୁ ପାଠପଢ଼ା ତା'ପରେ ନେକ୍ସଟ ନ୍ୟୁଜ୍ଟି ହେଉଛି प्रवेशिका परीक्षा करैबा निष्पत्ति नि बोली बिहार कु को सुप्रीम कोर्ट को निर्देश बिहार रे पाठ्यक्रम रे नाम लेखा पा प्रवेशिका परीक्षा करा शीघ्र निष्पत्ति सुप्रीम न सुप्रिमकोर्टाकार राज्यपा निर्देश दै छंती पाठ्यक्रम उपलब्ध कराउतबा किछि प्रतिष्ठान मिलित कोर्ट को द्वारस्थ होई चलित वर्ष प्रवेशिका परीक्षा कराइबा बदले रे मैट्रिक रु स्नातक श्रेणी जाय जाने नम्बर आधारले नामलेखा ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି ସେମାନେ ଦର୍ଶାଇଥିଲେ ଯେ କରୋନା ସଂକ୍ରମଣ ଯୋଗୁଁ ପ୍ରବେଶିକା ପରୀକ୍ଷା ଆୟୋଜନ କରିହେବ ନାହିଁ ଫଳରେ ବିଇ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଇଚ୍ଛୁକ ଥିବା ପିଲାମାନଙ୍କର ବର୍ଷେ ନଷ୍ଟ ହେବାର ସମ୍ଭାବନା ରହିଛି ତା ଛଡ଼ା ନାମ ଲେଖା ନ ହେଲେ ଏହି ପ୍ରତିଷ୍ଠାନ ଗୁଡ଼ିକର କର୍ମଚାରୀମାନଙ୍କର ଆର୍ଥିକ ଅବସ୍ଥା ବି ଖରାପ ହେବାର ଆଶଙ୍କା ରହିଛି ଏହା ଉପରେ ଶୁଣାଣି ସମୟରେ ବିହାର ସରକାର ଜଣାଇଥିଲେ ଯେ ପ୍ରବେଶିକା ପରୀକ୍ଷା କରାଯିବ କି ନା ନାହିଁ ସେ ସମ୍ପର୍କରେ ରାଜ୍ୟପାଳ ନିଷ୍ପତ୍ତି ନେବା ଆବଶ୍ୟକ ତା'ପରେ ଦେଖନ୍ତୁ ନେକ୍ସଟ ନ୍ୟୁଜ୍ଟି ହେଉଛି ଛଟେଇ ବଦଳରେ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ବିଜେପି ଦାୟୀ କରିଛି ଦୀର୍ଘ କୋଡ଼ିଏ ବର୍ଷ ଶାସନରେ ରହି ମୁଖ୍ୟମନ୍ତ୍ରୀ ନୂଆ ନିଯୁକ୍ତି ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ଏବେ କରୋନା ସଙ୍କଟ ସମୟରେ ରାଜ୍ୟ ସରକାର ଠିକା କର୍ମଚାରୀମାନଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗୋଟିଏ ପଟେ ରାଜ୍ୟ ସରକାର ଯୁବକମାନଙ୍କ ପାଇଁ ନିଯୁକ୍ତିକୁ ବନ୍ଦ କରିବାକୁ ଯାଉଛନ୍ତି ଅନ୍ୟପଟେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଆଉଥରେ ଅଧିକ ଦରମାରେ ନିଯୁକ୍ତି ଦେଉଛନ୍ତି ଏହା ଦୁର୍ଭାଗ୍ୟଜନକ ବୋଲି ବିଜେପି ମୁଖପାତ୍ର ଉମାକାନ୍ତ ପଟ୍ଟନାୟକ ଅଭିଯୋଗ କରିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଚୁକ୍ତି ଅବଧି ସରିଲା ପରେ जा ठिक कर्मचारी मे आउनको नवीकरण गरिब सरकार निष्पत्ति नै से अभि सरकारी नियुक्तिको राज्य सरकार कमै राज्यले बेकार जुवक जुवती म प्रतारण गरि सुप्रिमकोर्टको समान कम समान दरमा निर्देशको निर्देशकोवमान ओडिसा सरकार संविधान सम्बिधानप्रिमकोर्ट्र नियमको बेकातिर ठिका नियुक्ति दे दि चाहिँ यहाँ बन्दक स्थायी नियुक्ति देव श्री पट्टनायक दाबी गरिन्छ तापर नेक्स्ट न्यूज टी देख्नु आपणको डाइरट्रेट अफ एलिमेन्ट्री एजुकेसन ओडार गोटी लेटर अछि लेटर नम्बर टी छ वान् फाइभ जिरो टु एट लेटर आपणी सतैस अगस्तले त लेटर टी देखु डिस्ट्रिक्ट एजुकेशन अफिसर ढेङ्कानल डिस्ट्रिक एजुकेसन अफिसरको হৈছি ত লেটৰটি দেখোন সবজেক্ট হ'ব এপ্ৰুভা অফ চিলেক্ট লিষ্ট ফৰ প্ৰমোচন টু দা এলিমেণ্টাৰী টিচৰ্ছ ফ্ৰম লেবল ভি এ টু লেবল ভি বি অৰ্থাৎ লেবল ভি এ ৰু লেবল বি প্ৰমোচন পাই ঢেকানা ডি ইঅ লেটৰ কৰিলে ডাইৰেক্টৰেট অফ এলিমেণ্টাৰী এজুকেশ্যন যে

কেন্দ্রাপড়া পুরী জগৎসিংপুর নব নবরঙ্গপুর কলাহি ডিও মানুষ ল্যাটর করা লেটরটি হয়েছে সবজেক্ট হচ্ছে ফাইনালেজেসন অফ গ্রাডুয়েসন লিস্ট অফ সিনিয়র এ সিএস হডম্মস্টর তো যে সিনিয়র এসডমাষ্টর মান প্রমোশন বা গ্রাডুয়েসন ফাইজেসন করা যে টিচর্স মান লিষ্ট দিয়ে হইছে যে সেকর সর্ভিস বুক রিকোয়ার সভিসস বুক মগা যাই তো বুক পাই ল্যাটরটি করা যাই তো আপনার মানে দেখিপার চিও খোর্ধার সাত জন টিচর ডিও পুরী রুই জন ডিও ঝারসুগুড় জনে ডি ও কেন্দ্রাপড় জনে ডিইও নবরঙ্গপুর দি জন ডিও কলাহি জে তারপরে নেক্স নিউজটি এ স্টেট স্টেট ইনস্টিচ্যুট অফ ওপেন স্কুলিং আপোনাৰ লেটৰটি কৰিছে সমস্ত ডিষ্ট্ৰিক্ট এণ্ড ব্লক চেণ্টাৰ কোৰ্ডিনেটৰ অফ এছ আই অ এছ আই অ মানে হ'ব ষ্টেট ইনষ্টিটিউট অফ অপেন স্কুলিং যোন আপোনাৰ লেটৰ নম্বৰ থাৰ্টি নাইন ডেট ছত্ৰিছ তাৰিখ লেটৰটি হৈ লেটৰটি কৰাহে দেখন্ত আপোনাৰ যি বি এছ চি অড়িশা আপোনাৰ চিলাবচ ৰিডিউছ কৰিছে সেই অনুযায়ী এছ আই অডিউছ হৈছি তো আপোনাৰ মে বি পৰীক্ষা মাৰ্চ দুই হাজাৰ रे एकवीस होईपरे तणुसे आर्च दुहार एकवीस सुद्धा कर्स सारापे तो टीची तर एवढे सिलाबटी आपण ह्रस होईल दुहजार कुडी एकवीस सेसनपणे तपर नेक्स्ट न्यूज ऊजट्टी देखतो असेपा आर लरटी असेपार आर भूपेंद्र सिंह पुनिया जेके आयस अजून स्टेट प्रोजेक्ट डायरेक्टर लेटर टी लॅटरटी ডিষ্টিক এজুকেচন অফিচৰ এণ্ড ডিষ্ট্ৰিক্ট প্ৰজেক্ট কোৰ্ডনেটৰ সমষ্ট তিৰিছ টিষ্ট্ৰিকছাৰ সমস্ত তিৰিছ টি ডিষ্ট্ৰিক্টৰ ডি ইঅ এপিচি মানুহ লেটৰটি কৰি লেটৰটি হ'ল এপ্লাইং ফৰ ইউডাইছ কৰ্ড ফৰ নিউ স্কুলছ এষ্টাব্লিছ ইন টু থাউজেণ্ড টুৱেণ্টি এণ্ড টুৱেণ্টি ওৱান অৰ্থাৎ দুই হাজাৰ কোডিয়ে একৈছ চেচনত যেতিয়া নোৱাৰা স্কুল আপোনাৰ এষ্টাব্লিছ হৈ ইউডাই এপ্লাই কৰিবঠি কৰাহে ত আপোনাৰ এপ্লাই কৰি পাৰিব লাষ্ট ডেট হ'ব একতিগষ্ট দুই হাজাৰ কোডিয়ে সুদ্ধা तो यही आप इमेसन आशा करूँच आपण मैं इनफर्मेसन भल लगे जब भल लगी टू लाइक करदे और चैनल टी जब सब्सक्राइब करना चेल्टी को सब्सक्राइब कर दिंटू और तक आसवा बेल आइकन टी प्रेस कर दिवत जहाँफल कि लेटेस् एजुकेशनाल इनफर्मेशन पारे तो फ्रेंड्स आज आजिकाई भिडोटी ये शेष करेक्स्ट भिडर देखा से विदाय दियंतु नमस्कार जय जगन्नाथ समस्ते घरे रुंतु सुस्थ रुहं